गुड इवनिंग एवरीबॉडी, ऑल द एस्पिरेंट इवनिंग ऑफ ओरिसा। मु चंद्रमानु भुइया, चेयरमैन ऑफ क्वेस्ट, आपण मानकर कथा मो कथा को स्वागत करुचे। पावर इज पावर्ड बाय क्वेस्ट। प्रत्येक मनीष जेतेबेले जन्म ग्रहण करे तार किछि आशा किंवा आकांक्षा थाए, से आगुकु बढ़िबाकु चेष्टा करे। ता भितरे तार ड्रीम बहुत जगह रे फुलफिल हुए, बहुत जगह रे रिजेक्ट हुए, बहुत जगह रे पाथ चेंज करिया पड़े सक्सेस पाइबा पई। सेई भली आज हम सहित ये गेस्ट अछंते, से वर्तमान एमएससी ओयूटी भुवनेश्वर रे सीड ऑफ सॉइल साइंस रे करुछंते, ये कि बिलोंग्स टू जाजपुर। आज तांकरी मुहरो सुनिबा तांकर जो जर्नी थिला आज आईबीपीएस रो एवर्ष जो एग्रीकल्चरल ऑफिसर्स पाइचंती जर्नी रे कौन से घात और प्रतिघात को पास करी आज एटी पहुंची चंते। वर्तमान तंगु स्टूडियो को मु वेलकम करिवे। वेलकम अर्जित टू माय शो। मु सुनिबा को चाहिबे संक्षेप रे जे केमिति आपण एफओ पाइले, कौन गति थिला, कौन कौन करिबा को चाहुतिले, किनु कौन वर्तमान पाइचंती, खुशी अछंत कि नाही, फैमिली सपोर्ट, सब विषय डिस्कस करिबा। आगुकु शो बढ़ाया पूर्व मु किछि तुम विषय रे जानिबा पई चाहिबी आ तुम फैमिली विषय रे जानिबा पई चाहिबी। नमस्कार सर, प्रथमे मु क्वेस्ट बीएसआर पेज को जति कि स्टाफ अछंती, चंद्रानु भुइया सर, वृषभानु सर, इप्सिता मैडम एवं जति भी चीफ डीजीएम एजीएम सब आछंती, हमर स्टाफ इंटरव्यू समय हेल्प करछंती, समस्त को धन्यवाद दबा को चाहिबी। एवं यही लॉकडाउन समय रे जो एबे जो मो कथा प्रोग्राम स्टार्ट हेची आज डे 3 तारो, एटा समस्त जो इकोनॉमिक क्राइसिस अछि एई टाइम रे जो बूस्ट अप करिया को सब पिलांको एनर्जाइज बूस्ट अप करिया को एटा गोटे बहुत बलो पदक्षेप, एमती ए प्रोग्राम कंटिन्यू होई थाउ। एवं मु तारो एथरे गोटे गेस्ट ही आसीथवारु मु निज को बहुत धन्यवाद करूची। एबे मु चाहिबी मो विषय रे किछि कहिया पई। मु आसी मोर डिस्ट्रिक्ट हला जाजपुर, नेटिव जाजपुर टाउन मु बिलोंग करे। मो बापा जने पदार्थ विज्ञान रे जन अध्यापक अछंती साधु गोडेश्वर कॉलेज मंगलपुर रे जोटा कि, एवं मो मां जने हाउसवाइफ अछंती एवं मोर जने बड़ भाई भाउज अछंती, घरे में चार जन। अर्जित, तुमे एमएससी जेते बळे ओईआईटी रे कंटिन्यू करछ, पास हलणे, बीएससी भी ओईआईटी भुवनेश्वर करिछ, तुमे हठात काहेकि भाबिलो जे मो बैंकिंग लाइन को आसीबी बोले? सर एक्चुअली मुझे जितने ग्रेजुएशन करी ग्रेजुएशन फोर्थ इयर जाए तो फास्ट एम थी कि जेआरएफ करी, जेआरएफ करके अधिक आउ पीएचडी जी आसीस्टाट प्रोफेसर लेक्चर लाइन ने इच्छा था, जेहेतु मो फैमिली बिलंग कर लेक्चर टीचर लाइन ने। किंतु तापर मुझे चाहिए जे जो मोर एग्रीकल्चर जो मुझे 4 वर्ष पाठ पढ़ुची केवल जे लेक्चर लाइन ने तार यूज हम से कथा नुहे, बैंक रे भी आम पाई जो स्पेशलाइजेशन आम जो एग्रीकल्चर कलु कि आउ जी स्पेशलाइजेशन एग्रीकल्चर कलु तहार आम यूज कर परिबा एग्रीकल्चर ऑफिसर हिसाब से। आईबीपीएस गोटे बहुत बढ़िया प्लाटफर्म, तार किसी निरपेक्ष बहुत जल्दी भी रिजल्ट प्रोड्यूस करे एंड सेल्फ सिक्योर जॉब, एटा गोटे कहिया गले भी अत्युक्ति हेबो नाही। तो सर तापर मु पीजी जॉइन कर सारा पर भाबिली ना मु एटा को ही मोर स्ट्रेटजी बने कि मु आगु को एम बढ़ी कि आगु को जीव। ओके अर्जित, तमे जत बळे एग्रीकल्चरल स्पेशलिस्ट ऑफिसर हबा को चाहिलो, माने तमे को इयर रे डिसाइड केलो नाही मु एग्रीकल्चरल स्पेशलिस्ट ऑफिसर ही देबी बोले? सर मु सर सर केबे सर डिसाइड करलिन सर जानि पेन क्वेश्चन। ओके बा, मु कहे कते जे तमे जो एग्रीकल्चरल ऑफिसर बा स्पेशलिस्ट ऑफिसर रे भी बैंक रे को इयर रे तमे डिसाइड केलो जे मु प्रिपरेशन स्टार्ट करबी ओटे एसओ पाई? सर मु 2018 ने जतले पीजी जॉइन करली सेतबेले ही डिसाइड सर करथली जाहाले मते जाने एग्रीकल्चर ऑफिसर बनिवार अछि विदिन फर्स्ट अटेम्प्ट। सर एट वेरी फर्स्ट अटेम्प्ट सर मोर भलो मार्क्स थिला किंतु एटा दुखर विषय कि भगवान के इच्छा मु कहि परिबिनि 0.3 मार्क्स पाई मोर फाइनल सेक्शन रु रही जाइथिली। तापर सर पूरा 2-3 मास पर्यंत बहुत फ्रस्ट्रेशन बळि आसथिला, जेमिति एबे भी पिलामन कर थर करे गार सक्सेस हबो किछि भी कहि हबनि कि कार वर्षे कार 2 वर्ष लागि जाउछि, एमती मोर भी किसी फ्रस्ट्रेशन पीरियड बळि आसथिला 2-3 मास जाए भाबिथिली ना एटा गोटे लॉक बेस्ड एग्जाम आउ किछि एथरे माने हार्ड वर्क रे भेलु नाही आउ किछि भी देख पारे,
ତ ତାପରେ ପୁଣି 3 ମାସ ପରେ ନା, ତାପରେ ମୁଁ ଭାବିଲି ନା ଯାହାହେଲେ ଆଉ ଗୋଟେ ଥର କାହିଁକି ଟ୍ରାଏ ନ କରିବା, ଏବେ ତ ପିଜି ବି କରୁଛି, ତ ପିଜି ସହିତ ବି କାହିଁକି ଟ୍ରାଏ ନ କରିବା ଯଦି ବି କାହିଁକି ନ ହବ। ତ ଏଥର ମୁଁ ସେପାଇଁ ଆଉ ଥରେ ସେକେଣ୍ଡ ଟାଇମ୍ ଟ୍ରାଏ କଲି, ତାପରେ ମୋର ଜଣେ ଯାହାର ଯେମିତି ଥିଲା ତାପରେ କରେ ତ କହିବି କେମିତି କଣ ଥିଲା, କିନ୍ତୁ ଏଇ ବର୍ଷ ଏଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଏଇ ବର୍ଷ ମୁଁ ବହୁତ ହାପି ଆଉ ଘରେ ବି ବହୁତ ଖୁସି, ତ ମୁଁ ଏ ବର୍ଷ ଭଲ ସେକେଣ୍ଡ ବ୍ୟାଙ୍କ ବି ଆଟେମ୍ପ୍ଟ କ୍ଲିୟର ତମକୁ କରିପାରିଲି। ମିଳିଛି, କାରଣ ବ୍ୟାଙ୍କ ଅଫ ଇଣ୍ଡିଆ ଗୋଟେ ୟେସ୍ ସାର୍, ବହୁତ ଭଲ ବ୍ୟାଙ୍କ, ରେପ୍ୟୁଟେଡ୍ ବ୍ୟାଙ୍କ, ୟେସ୍ ସାର୍, ଯୋଉଟାକି ଓଡିଶାରେ ବି ତାର ବହୁତ ଭଲ ପ୍ରେଜେନ୍ସ ଅଛି। ବ୍ୟାଙ୍କ ଅଫ ଇଣ୍ଡିଆରେ ମ୍ୟାକ୍ସିମମ୍ ଜିଏମ୍ ବି ଓଡିଶାରୁ ଅଛନ୍ତି, ତ ଇଟ୍ସ ତାଙ୍କର ଚେୟାରମ୍ୟାନ୍ ବି ଓଡିଶାକୁ ବିଲଙ୍ଗ କରୁଛନ୍ତି, ତ ୟୁ ହାଭ୍ ଏ ଗ୍ରେଟ୍ ଫ୍ୟୁଚର। ତ ଅର୍ଜିତ, ଯେତେବେଳେ ଫ୍ରଷ୍ଟ୍ରେସନ୍ ଆସିଲା ପ୍ରିପାରେସନ୍ ଟାଇମ୍ରେ, ମୁଁ ଜାଣିବାକୁ ଚାହିଁବି ତମେ ଫ୍ରଷ୍ଟ୍ରେସନ୍ କୁ କେମିତି ହ୍ୟାଣ୍ଡେଲ୍ କରିଥିଲ, ଆଉ ଯୋଉମାନେ ଏ ବର୍ଷ ବି ଯେକୌଣସି କମ୍ପିଟେଟିଭ୍ ଏକ୍ସାମ୍ସ ରେ ଫେଲ୍ ତ କହିପାରିବାନି, ଅଳ୍ପ ମାର୍କ ରେ କଟି ଯାଇଛନ୍ତି, ସେମାନେ କେମିତି ଫ୍ରଷ୍ଟ୍ରେସନ୍ କୁ ହ୍ୟାଣ୍ଡେଲ୍ କରିବେ? ଆଟ୍ ଫାର୍ଷ୍ଟ କମିଂ ଟୁ ସ୍ପେସିଫିକ ଟୁ ବ୍ୟାଙ୍କିଂ ଏକ୍ସାମ୍ସ ଆଣ୍ଡ ଯୋଉ ଫାଇନାନ୍ସିଆଲ ସେକ୍ଟର ଏକ୍ସାମ୍ସ ରହୁଛି, ଯୋଉଟାକି 1 ଆୱାର୍ରେ ଆମକୁ କରିବାକୁ ପଡୁଛି 100 କ୍ୱେଶ୍ଚନ୍ସ ପ୍ରିଲିମ୍ସ ଲେଭେଲରେ କି ମେନ୍ସରେ ବି, ତାଠୁ ଟାଇମ୍ ମିଳୁଛି କି ମିଳୁନି, ତ ସେଥିପାଇଁ ମୁଁ କହିବାକୁ ଚାହିଁବି, ତ ଫାର୍ଷ୍ଟ ଆଟେମ୍ପ୍ଟରେ ନହେଲେ କେହି ହାରାସ ହୁଅନ୍ତୁନି। ତ ଆପଣ ଏଠି ହାର୍ଡୱାର୍କ କରୁଛନ୍ତି ମାନେ ହାର୍ଡୱାର୍କ ହାଜ୍ ନୋ ସବଷ୍ଟିଚ୍ୟୁଟ୍, ମାନେ ହାର୍ଡୱାର୍କ ର ତ ଆଉ କିଛି ସବଷ୍ଟିଚ୍ୟୁଟ୍ ହିଁ ନାହିଁ କହିବାକୁ ଗଲେ, ଏଠି ସମସ୍ତେ ଡେଫିନେଟ୍ ବଡ଼ ବଡ଼ ଲୋକ। ତ ଏଥିପାଇଁ ଆମେ କହିବାକୁ ଚାହିଁବା ଯେ ଡେଲି ଆମେ ୱାର୍କ କରିବା, ଡେଲି ଆମେ ଯେତିକି ଯୋଉ ଏମ୍ ଫିକ୍ସ କରିବା ଡେଲି ସକାଳୁ କି ତା ପୂର୍ବ ଦିନ ରାତିରୁ ହିଁ ଏମ୍ ଫିକ୍ସ କରିବା, ଆଉ ସେ ଏମ୍ ଫିକ୍ସ ଆଚିଭ୍ ନହେଲା ଯାଏ ଆଉ ଯେମିତି ଆମକୁ ଶାନ୍ତିରେ ନିଦ ନ ଆସିବ ସେଇଟା ହିଁ ମୁଁ କହିବାକୁ ଚାହିଁବି। ଓକେ, ତ ଗୁଡ୍। ଫାର୍ଷ୍ଟ ଇୟର ଯେତେବେଳେ ନ ହୋଇଥିଲା 2 ରୁ 3 ମାସ ପରେ ତାପରେ ସାର୍ ଡିସାଇଡ୍ କଲି ଯାହା ବି ହେଲେ ଗୋଟେ ଡେଲି ଗୋଟେ ଏମ୍ ଫିକ୍ସ କରିଥିଲି, ଏଇ ମାସରେ ଏତିକି ସାରିବି, ପ୍ରିଲିମ୍ସ ପୂର୍ବରୁ ସବୁ କୋର୍ସ ସାରି ଦେଇଥିବି, ମେନ୍ସ ର କୋର୍ସ, ତାପରେ ପ୍ରିଲିମ୍ସ ପାଇଁ ଭଲକି ପ୍ରାକ୍ଟିସ୍ କରିବି, ଏମିତି ସାର୍ ମୋର ସେଡ୍ୟୁଲ୍ସ ଥିଲା ଡେଲି ସେଡ୍ୟୁଲ୍ସ। ଓକେ, ତ ଅରିଜିତ ମୁଁ କହିବା କଥା, ଯେତେବେଳେ ତମେ ୟୁଇଟି ରେ ପଢୁଥିଲ, ତମର ପାଠ କ'ଣ ନର୍ମାଲି ଡେସ୍କ୍ରିପ୍ଟିଭ ଥାଏ, ଯେତେବେଳେ ଆମେ ଏଗ୍ରିକଲଚରାଲ ଅଫିସର କୁ ଆସିଲେ ସେଟା କ'ଣ ସବଜେକ୍ଟ ଅବଜେକ୍ଟିଭ ହେଇଗଲା, ତ ତମେ ୟେସ୍ ସାର୍, ସବଜେକ୍ଟିଭ ରୁ ଏକ୍ଜାକ୍ଟଲି ଯେତେବେଳେ ଅବଜେକ୍ଟିଭ କୁ ସ୍ୱିଚ୍ ଓଭର କଲ, ବହୁତ ଗୁଡାଏ ଚାପ୍ଟର ତମକୁ ଛାଡିବାକୁ ପଡିଥିବ, ବହୁତ ଗୁଡାକୁ ସ୍କ୍ରିନ୍ ଆଉଟ୍ କରିଥିବାକୁ ପଡିବ, ତାକୁ କେମିତି ତମେ ମ୍ୟାନେଜ୍ କରୁଥିଲ? ସାର୍। ଆପଣ ଯେମିତି ବେସିକାଲି କହିଲେ ଆମର ପିଜି ରେ ବି ୟୁଜି ରେ ବି ବହୁତ ଡେସ୍କ୍ରିପ୍ଟିଭ ଥାଏ, ମାନେ ଡେସ୍କ୍ରିପ୍ଟିଭ ଲେଖା ଥାଏ, କିନ୍ତୁ ଏଟା ଓକେ, କମ୍ପିଟିଟିଭ ଏକ୍ଜାମରେ ତ ସବୁ ମଲ୍ଟିପଲ ଚଏସ, ତ ସେଥିପାଇଁ ମୁଁ ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ତ ସାର୍ ଡେଲି ପଢିବାକୁ ହୁଏ, ଯୋଉ ସେଟା ତ ସାର୍ ଇଣ୍ଟରଭ୍ୟୁ ସେସନ୍ କୁ ଆସେ କରେଣ୍ଟ ଆଫେୟାର୍ସ, କିନ୍ତୁ ମେନ୍ସ ରେ ବି ଆମକୁ ଆଗ୍ରିକଲଚର କରେଣ୍ଟ ଆଫେୟାର୍ସ କୁ ପଢିବାକୁ ହୁଏ, କରେଣ୍ଟ ଆଫେୟାର୍ସ ରେ ଡେଲି ଅପଡେଟ୍ ରହିବାକୁ ହୁଏ। ଆଉ ଡେଲି ସାର୍ ଯେତେ ଆମେ ଯେକୌଣସି ବ୍ୟାଙ୍କିଂ ଏକ୍ଜାମ୍ ହଉ କି ଯେକୌଣସି ଆମର ସିଭିଲ ସର୍ଭିସ ର ଏକ୍ଜାମ୍ ହଉ, ଯେହେତୁ ଗୁଡା ସବୁ ମଲ୍ଟିପଲ ଚଏସ୍ ହେଇଯାଉଛି, ତେଣୁ ଆମେ ଯାହା ବି ପଢିଲେ ଡେଲି 6 ପଢନ୍ତୁ କି 7 ଘଣ୍ଟା ପଢନ୍ତୁ, ଯେତିକି ବି ପଢିଲେ ତାକୁ ଆନାଲାଇଜ୍ କେମିତି କରିବା, ଡେଲି ମକ୍ ଟେଷ୍ଟ ହିଁ ଦବା, ନିଜ ମକ୍ ଟେଷ୍ଟ ରୁ ଆନାଲାଇଜ୍ ହିଁ କରିବା। ତ ମୁଁ ମକ୍ ଟେଷ୍ଟ ହିଁ ଓକେ ସବୁବେଳେ ଦେଇ ଆସୁଥିଲି, ଆଉ ମକ୍ ଟେଷ୍ଟ ମାଧ୍ୟମରେ ହିଁ ସାର୍ ଯାହାକୁ ନିଜେ ଆନାଲାଇଜ୍ କରିଥିଲି। ଓକେ, ନିଜକୁ ଆନାଲାଇଜ୍ କରୁଥିବ, ତ ଯଦି ତମକୁ ଆନାଲାଇଜ୍ କରାଯାଏ ବାବା, ତ ଏକ୍ସାମ ରେ ନର୍ମାଲି କୋଉ ସେକ୍ଟର ତମ ଏଗ୍ରିକଲଚର ପର୍ଟିକୁଲାରଲି କୋଉ 2-3ଟା ସେକ୍ଟର ବେଶୀ ଫୋକସ୍ କରିବାକୁ ପଡେ ମାର୍କ ରଖିବା ପାଇଁ, ନା ସେମିତି କିଛି ଏଟା ସେକ୍ଟର୍ସ ଫାଷ୍ଟ ନାହିଁ? ସାର୍, ଯେହେତୁ ଏଟା କମ୍ପିଟିଟିଭ ଏକ୍ଜାମ୍ ଅଲ୍ ଇଣ୍ଡିଆ ଲେଭେଲ ଏକ୍ଜାମ୍ ହଉଛି, ତ ଆମେ କିଛିକୁ ଛାଡି ପାରିବାନି, ୱି ହାଭ୍ ନଟ ଟୁ ସ୍କିପ୍ ଏନି ପର୍ସନ୍ ଅଫ୍ ଦ ଆଗ୍ରିକଲଚର ଆଣ୍ଡ ଆଲାଇଡ୍ ସବଜେକ୍ଟ। ତଥାପି ମୁଁ ଆଗ୍ରିକଲଚର ପିଲାମାନଙ୍କୁ କହିବି, ମୋର ଯେତିକି ଭାଇ ବନ୍ଧୁ ଭାଇ ଭଉଣୀ ମାନେ ଦେଖୁଛନ୍ତି ଯେ ନେକ୍ସଟ ଇୟର ବି ଦେବେ, ତ ସେମାନଙ୍କୁ କହିବି କି ଆଗ୍ରିକଲଚର ଯୋଉ କୋର୍ ସବଜେକ୍ଟ ଅଛି, ଯଦି ଆପଣ ପିଜି କି ଜବ୍ କରିକି ପିଲା ପ୍ରିପାରେସନ କରୁଛନ୍ତି, ଟାଇମ୍ ସଫିସିଏଣ୍ଟ ପାଇବେନି, ତ ଦିନକୁ ଆପଣ 4 ଘଣ୍ଟା ନିହାତି ବାହାର ବାହାର କରନ୍ତୁ ଯାହା କୋର୍ସ ସବଜେକ୍ଟ ଗୁଡା, ଯଥା ଏଗ୍ରୋନମି, ସଏଲ ସାଇନ୍ସ, ହର୍ଟିକଲଚର ହେଲା କି ଆନିମାଲ ହଜବେଣ୍ଡ୍ରି ହେଲା, ଏସବୁ ଦେଖନ୍ତୁ। ତା ସହିତ ଆପଣ ଯୋଉ କରେଣ୍ଟ ଆଫେୟାର୍ସ କି କେବେ ଛାଡି ନଥିବେ, ଆଗ୍ରିକଲଚର କରେଣ୍ଟ ଆଫେୟାର୍ସ କି ଗୋଟେ ବିଗ୍ ପୋର୍ସନ, ସେଟା ବି ସବୁବେଳେ ଆସୁଛି, ସେଟା ବି ସବୁବେଳେ ଟଚ୍ ଅପ୍ରେ ରହିଛି। ତ ଏକ୍ଜାମ ଏଟା ମଲ୍ଟିପୁଲ ଚଏସ୍ କିଛି ବି ହେଇଯାଇପାରେ, ଅନସର୍ଟେନିଟି ବେଷ୍ଟ ଏକ୍ଜାମ ଏଟା, ତ ଆମେ ଫୁଲି ତୟାରୀ ରହିବା କଥା ସେକ୍ସନ୍ କୁ ଯିବା ପାଇଁ। ଓକେ, ଆରେ ଯେ ତମେ ପ୍ରିଲିମ ଆଉ ମେନ ଯୋଉଟା ଥିଲା ଆମର, ତମେ ଆଟ୍ ଏ ଟାଇମ୍ ଦୁଇଟା ଯାକକୁ ସାଇମଲଟେନିୟସଲି ପ୍ରିପେୟାର କରୁଥିଲ, ନା ପ୍ରିଲିମ ସରିଲା ପରେ ମେନ ପାଇଁ ପ୍ରିପେୟାର କରିଥିଲ, ସେ ବିଷୟରେ ଟିକେ ପିଲା ଜାଣିବା ପାଇଁ ଚାହୁଁଥିଲେ? ସାର୍ ମୁଁ ଏଠି ଆଉ ଗୋଟେ କଥା ମୁଁ ରିଭିଲ କରିବାକୁ ଚାହିଁବି, ଯୋଉଟା କି ମୁଁ କହିନଥିଲି ଏ ଯାଏ, ଓକେ, ତ ମୁଁ ଏତେ ମଝି ଫ୍ରଷ୍ଟ୍ରେସନ ଆସିଥିଲା ଯେ, ତ ମୁଁ ଗୋଟେ ପୋଷ୍ଟାଲ ର ବାହାରିଥିଲା, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଗୋଟେ ପୋଷ୍ଟ ବାହାରିଥିଲା, ଆପଣ ବି ଜାଣିଥିବେ ସେତେବେଳେ, ତ ହଁ ସାର୍ 10th level ର ପୋଷ୍ଟ ଥିଲା, ସେଟା ମୋର ବହୁତ ଓକେ ସାଙ୍ଗ ଜାଣିନାହାନ୍ତି, ଓକେ ଫ୍ରଷ୍ଟ୍ରେସନ ଆସିଲା, ମତେ ଲାଗିଲା ଯେ ମୋର ଆଉ କିଛି ହବନି, ତ ସେଟା ଓକେ 15,000 ର ଓନ୍ଲି ଜବ୍ ଥିଲା, ମୁଁ ମୋ ସାର୍ଙ୍କୁ ନ କହିକି ମୁଁ ସେଟା ଜଏନ୍ କରିଯାଇଥିଲି, ମାନେ ପିଜି କଣ୍ଟିନ୍ୟୁ ଓକେ କରି ମୁଁ ଜଏନ୍ କରିଯାଇଥିଲି, ଯେ ଜଏନ୍ କରିଯାଇଥାଏ ଓକେ ଆଉ ପରେ ଦେଖିବା ଯାହା ହଉ କମ୍ପ୍ଲିଟ ହଉ ହଉ। ତ ସେଠି ମୁଁ ଓକେ 20 ରୁ 25 ଦିନ ରହିଥିଲି, ତାପରେ ସାର ତାପରେ ମୁଁ ରିଜାଇନ୍ କରିଦେଇଥିଲି 20 ରୁ 25 ଦିନ ରହିଲା ପରେ, ମୁଁ କହିଲି ନା ସାର ଯେମିତି ବି ହଉ ବାଇ ହୁକ୍ ଅର୍ କୁକ୍ ତାହେଲେ କରିବାକୁ ପଡିବ। ତ
ତ ଏମିତି କିଛି ନୁହେଁ ଯେ ପିଜି କରୁଥିବେ କି ଜବ୍ କରୁଥିବେ ତା ସହିତ କିଛି ମାନେ ପ୍ରିପାରେସନ କରିବେନି ସେମିତି ନୁହେଁ, ଦିନକୁ 4 ଘଣ୍ଟା ବି ଆପଣ କରିପାରିବେ। ବାକି ଆମର ଯୋଉ ମେନ୍ସ ଏକ୍ଜାମ ଯୋଉ ପ୍ରିଲିମ୍ସ ଏକ୍ଜାମ ଥାଏ ସେଟା ଡିସେମ୍ବର ଲାଷ୍ଟ ୱିକ୍ରେ ଥାଏ ସ୍ପେଶାଲିଷ୍ଟ ଅଫିସରର। ତ ସେଥିପାଇଁ ମୁଁ ଆଗରୁ ପ୍ରୋପାଗାଣ୍ଡା ବନେଇ ଦେଇଥିଲି ଯେ ଯେମିତି ମେନ୍ସ ର ସବୁ ସବଜେକ୍ଟର କଭରଅପ୍ ମୁଁ କରିପାରିବି ଅକ୍ଟୋବର ନଭେମ୍ବର ସୁଦ୍ଧା ସବୁ କଭର ଥରେ କରିଦେଇଥିଲି, ଆଉ ତାପରେ ନଭେମ୍ବର ଆଉ ଡିସେମ୍ବର ପ୍ରବଳ ମକ୍ ଟେଷ୍ଟ ପ୍ରାକ୍ଟିସ୍ କଲି। ଅନଲାଇନ୍ ତ ବହୁତ ଏବେ ମାର୍କେଟରେ ଅଛି ମକ୍ ଟେଷ୍ଟ, ଆପଣ ଏଇନା ଲକଡାଉନ ଟାଇମ୍ ସବୁଆଡେ ଆଭେଲେବଲ ଅଛି, ଆପଣ କ୍ୱେଷ୍ଟର ବି ନେଇପାରିବେ କି ଯାହାର ନୁହନ୍ତୁ, ମୁଁ କାହାର କିଛି କହିବାକୁ ଚାହୁଁନି। ତ ଆପଣ ଯାହାର କି ଜଏନ୍ କରିକି ନେଇପାରନ୍ତୁ ଅନଲାଇନ୍ ଏଠି ଅଛି, ପ୍ରବଳ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, ଖାଲି ଯେ ପଢି ଦିଅନ୍ତୁ ଏମିତି ନାହିଁ, ମ୍ୟାଥ ରିଜନିଂ ଯୋଉ ଆପଣ କରୁଛନ୍ତି ଇଂଲିଶ ପ୍ରାକ୍ଟିସ୍ କରିବା ସହିତ ମକ୍ ଟେଷ୍ଟ ବି ଡେଲି ଲଗାନ୍ତୁ ପ୍ରିଲିମ୍ସ ପାଇଁ, କାରଣ ଥରେ ପ୍ରିଲିମ୍ସ କ୍ଲିୟର ହେଇଗଲା ମାନେ ଅଟୋମେଟିକ ଏନର୍ଜାଇଜ୍ ଜଣେ ମଣିଷ ହେଇଯିବ, ଯେ 25 ଦିନ ଥାଉ ବରଂ ଯାହା ହେଲେ ମୋର ପ୍ରିଲିମ୍ସ କ୍ଲିୟର ହେଇଛି ମାନେ ଆଇ ହାଭ୍ ମୋର କନଫିଡେନ୍ସ ଦେ ଆଇ କ୍ୟାନ୍ କ୍ଲିୟର ଫର୍ ମ୍ୟାଥ୍ ଅଲସୋ। ଓକେ, ତ ଅରିଜିତ ତମେ ତ ଓୟୁଇଟି ହଷ୍ଟେଲରେ ରହୁଥିଲ ମୁଁ ଯେତିକି ଜାଣିଛି, ତ ଓୟୁଇଟି ରେ ସ୍ପେଶାଲିଷ୍ଟ ଅଫିସର ଆଟମୋସ୍ଫିୟର କେମିତି ଥାଏ ସାର କମ୍ପିଟିଟିଭ ଷ୍ଟୁଡେଣ୍ଟସ ଓୟୁଏଟିରେ ମୁଁ କହିବାକୁ ଭିତରେ? ଚାହୁଁଛି ଓକେ ଯୋଉ ଆମର ମୁଁ ସାର ବଏଜ ହଷ୍ଟେଲ ରହୁଥିଲି, ମୁଁ ଏତେ ଗାର୍ଲସ କଥା ଲିଙ୍କ ନାହିଁ। ବଏଜ ହଷ୍ଟେଲରେ ଓକେ ସ୍ପେଶାଲି ଆମର ଯେହେତୁ ଆମ ଆଗ୍ରିକଲଚର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଜବ୍ ବାହାରୁନି, ଯେହେତୁ 2015 ଆମର ଲାଷ୍ଟ ବାହାରିଥିଲା ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସର ଯୋଉଟା ଆମର ଷ୍ଟେଟ ୟେସ୍ ଗଭର୍ଣ୍ଣମେଣ୍ଟର ଜବ୍, ଆଇ ନୋ। ତାପରେ ଠୁ ବାହାରୁନି। ଆମେ ଯଦି ସେଇଟାକୁ ଆମେ ଅନେକ ରହିବା ତାହେଲେ ଆଉ କିଛି ପ୍ରିପାରେସନ କରିବାନି, ତ ସେଟା ବୋକାମି ହବ। ତ ତେଣୁ ଯେହେତୁ ବ୍ୟାଙ୍କ ଜବ୍ ଏଭ୍ରି ଇୟର ବାହାରୁଛି ଆଣ୍ଡ ଗୋଟେ ଲିମିଟେଡ ସର୍ଟ ପିରିୟଡ ଭିତରେ ସେ ପୁରା କ୍ଲିୟର କଟ ରେଜଲ୍ଟ ଉଇଦିନ ନୋ ପଲିଟିକ୍ସ ପୁରା କ୍ଲିୟର କଟ ଏକ୍ଜାମ ରେଜଲ୍ଟ ପିଲା ପାଇପାରୁଛନ୍ତି, ତେଣୁ ଏଭ୍ରି ଇୟର ସ୍ପେଶାଲିଷ୍ଟ ଅଫିସର ଚାହିଦା ଅଧିକ ଥାଏ। ଯେହେତୁ ଗୋଟେ ସିନିୟର୍ସ ପାଇଗଲା ଡେଫିନାଇଟ ନେକ୍ସଟ କେମିତି ଜୁନିୟର୍ସ ମାନେ ମୋଟିଭେଟ ହୁଅନ୍ତି ଯେ ଆମକୁ ସିନିୟର୍ସ ଭାଇମାନେ କିଛି କୁହନ୍ତୁ ଯେ ଆମକୁ କିଛି ଷ୍ଟ୍ରାଟେଜି ସେୟାର କରନ୍ତୁ ଯେ କି, କିନ୍ତୁ ତାପରେ ତ ମୁଁ ଇଣ୍ଟରଭ୍ୟୁ ଉପରକୁ ଆସିବି, ଆପଣ ପଚାରିବେ ଇଣ୍ଟରଭ୍ୟୁ ଉପରକୁ, ତ ମୁଁ ଚାହିଁବି ତ କୌଣସି ଟାଇମ ଏବେ ନଷ୍ଟ ନ କରି ପ୍ରିଲିମ୍ସ ଆଉ ମେନ୍ସ ଉପରେ ଫୋକସ୍ କରନ୍ତୁ, ଆଉ ଯୋଉ ମେନ୍ସ ରେଜଲ୍ଟ ବାହାରିଲା ପରେ ଯୋଉ 20 ରୁ 25 ଦିନ ମିଳିବ ଇଣ୍ଟରଭ୍ୟୁ ପାଇଁ, ଯେ ପିଲାମାନେ ଯୋଉ ଭାବି ନିଅନ୍ତି ଯେ 20% ୱେଟେଜ ରହୁଛି ଇଣ୍ଟରଭ୍ୟୁର ମେନ୍ସ ର 80% ୱେଟେଜ, ତେଣୁ ଆମେ ଖାଲି ମେନ୍ସ ପାଇଁ ପଢ଼ିଦେବା ଇଣ୍ଟରଭ୍ୟୁ ପାଇଁ ଏତେ ଆଉ ଦରକାର ହବ ନାହିଁ, ସେଟା ଓକେ ପୁରା ହେଲୋ ଅରିଜିତ ଅରିଜିତ ହଁ ଅରିଜିତ ଶୁଣନ୍ତୁ ବାବାରେ, ଯେତେବେଳେ ଆମେ ଗୋଟେ ଏକ୍ସାମ ଦଉଛେ ରାଇଟ, ଏକ୍ସାମ ଡେ ଗୋଟେ ଭାଇଟାଲ ରୋଲ ପ୍ଲେ କରେ ରାଇଟ ସକ୍ସେସ ପାଇବା ପାଇଁ, ତ ତମେ ଏକ୍ସାମ ଡେ ରେ ପିଲାମାନଙ୍କର ଷ୍ଟ୍ରାଟାଜି କଣ ରହିବା ଦରକାର ବୋଲି ଫିଲ୍ କରୁଛ? ଆମେ ତ ପଢି ଦେଇଛେ ପରୀକ୍ଷା ଦବା, ବଟ ଏକ୍ସାମ ଡେ ଇଜ୍ ଇମ୍ପୋର୍ଟାଣ୍ଟ। ସାର ଆକ୍ଚୁଆଲି ମୋ ସହିତ ଏଇଟା ହଉଥିଲା, ଯୋଉଟା ମୁଁ ଯୋଉଟା ଫେଲର ହେଇଛି ମୁଁ ସେଟା ଚାହିଁବିନି ମୋ ଜୁନିୟର୍ସ ମାନେ ହୁଅନ୍ତୁ ବୋଲି, କି ମୋ ବ୍ୟାଚମେଟ ଯୋଉମାନଙ୍କର ବହୁତ କମ୍ ମାର୍କ ରହିଯାଇଛି ବୋଲି। ବହୁତ ବଢିଆ କ୍ୱେଶ୍ଚନ ପଚାରୁଛନ୍ତି, ଥ୍ୟାଙ୍କ ୟୁ ସାର। ଯୋଉ ଆମ ଆଗରୁ ପଢି ପଢି ଆସିଥାନ୍ତି ଗୋଟେ ପ୍ରୋସେସ ଥାଏ 6 ମାସ ହେଲା, କିନ୍ତୁ ଯୋଉ ଏକ୍ଜାମ ର ଯୋଉ 1 ମନ୍ଥ ଏକ୍ଜାମ ଯୋଉ 15 ଡେଜ୍ ଥାଏ ସେଟା ସାର ବହୁତ ମାନେ ବହୁତ ପ୍ରିସିୟସ୍ ପିରିୟଡ୍। ଆଉ ପିଲାମାନେ ଜାଣିପାରନ୍ତିନି, ଖାଲି ଚାହାନ୍ତି ଆମେ କେମିତି 18 ଘଣ୍ଟା 19 ଘଣ୍ଟା 20 ଘଣ୍ଟା ପଢିବୁ, ଖାଲି ବାଳ ତାଳ ହେଇ ପଢି ଚାଲନ୍ତି, ମୁଁ କିନ୍ତୁ ସେ କଥା କହିବିନି। ଏକ୍ଜାମ ର ଲାଷ୍ଟ 15 ଡେଜ୍ 15 ଡେଜ୍ କିଛି ନୂଆ କିଛି ପଢନ୍ତୁନି, ଯୋଉଟା କି ଆଗରୁ ପଢି ଆସୁଛନ୍ତି ସେଟାକୁ ବାରମ୍ବାର ଆପଣ ରିଭାଇଜ କରନ୍ତୁ, ଆଉ ମକ୍ ଦିଅନ୍ତୁ। ଏକ୍ଜାମ ର ଲାଷ୍ଟ 5 ରୁ 6 ଡେଜ୍ ଓନଲି କିଛି ମକ୍ ଦିଅନ୍ତୁନି, ସେଟା ମକ୍ ଦେଲା ମାନେ ଆପଣଙ୍କର ବେଶୀ ନର୍ଭସ କ୍ରିଏଟ କରିବ, ମକ୍ ରେ ମାର୍କ କମି ଯାଉଥିବ ମକ୍ ରେ ବଢି ଯାଉଥିବ, ସେଟା ବହୁତ ଆପଣଙ୍କୁ ନର୍ଭସ ଫିଲ୍ କରିବ। ମୁଁ ଏତିକି ରିକ୍ୱେଷ୍ଟ କରିବି ମୋ ଜୁନିୟର୍ସ ମାନଙ୍କୁ ମୋ ବ୍ୟାଚମେଟ୍ସ ମାନଙ୍କୁ କି କିଛି ଆପଣ ଏକ୍ଜାମ ର ଲାଷ୍ଟ 3 ରୁ 4 ଦିନ କି 5 ଦିନ କିଛି ମକ୍ସ ଦିଅନ୍ତୁ ନାହିଁ, ଯାହା ଆଗରୁ ଦେଇଥିବା ରେଡି କରନ୍ତୁ, ଲାଷ୍ଟ 5-6 ଦିନ ଟାଇମ କିପ୍ ମାଇଣ୍ଡ କିପ୍ ଆଣ୍ଡ କାମ୍ ରଖନ୍ତୁ। ଆଉ ଆଉ ଗୋଟେ ବିଶେଷ ହେଲା ଏକ୍ଜାମ ର ଲାଷ୍ଟ ଡେ ନାଇଟ, ସେଦିନ ପିଲା ପଢନ୍ତି, ମୁଁ ବି ନିଜେ ପଢିଛି, ମୁଁ ବି ନିଜେ ସେଟା ଫାର୍ଷ୍ଟ ଅନୁଭୂତି ଅଛି, ମନ ବୁଝିବନି ସାର ସେଦିନ ଏକ୍ଜାମ। ତା ପରଦିନ ସକାଳ 9ଟାରେ ପିଲା ସାର କହେ ରାତି 2ଟା ପର୍ଯ୍ୟନ୍ତ ପଢିବେ, ଆମେ ରାତି ସାରା ଅନିଦ୍ରା ରହିକି ପଢିବୁ, ତା ପୂର୍ବ ଦିନ ପ୍ଲିଜ ଶୁଣନ୍ତୁ, ଏଟା ମୁଁ ସିନିୟର୍ସ ମାନେ ମତେ କହିଥିଲେ, ରାତି ତା ପୂର୍ବ ଦିନ ରାତି 11ଟାରୁ ହିଁ ଶୋଇପଡ଼ିବେ, ବିନ୍ଦାସ ଶୋଇପଡ଼ିବେ, ଫୁଲ୍ କାମ ହେଇଯିବେ, ସେଦିନ ସକାଳ କିଛି ପଢିବା ଦରକାର ନାହିଁ, ରାତି 11ଟାରୁ ଶୋଇପଡ଼ନ୍ତୁ। ଆଗରୁ ଆମ ଷ୍ଟୋର ହେଇକି ଅଛି, ଏଟା ଘୋଷା ଏକ୍ଜାମ ନୁହେଁ ଯେ ମୁଁ ହିଷ୍ଟ୍ରି ଜୋଗ୍ରାଫି ଆସି ଘୋଷି ଦେବି ଏଠି ଆସି ଲେଖିବି ସେମିତି ନୁହେଁ, ଆଗରୁ ମାଇଣ୍ଡ କ୍ୟାପ୍ଚର କରି ରଖିସାରିଛି, ଅଲରେଡି ମେମୋରି ଫୁଲ୍ ହେଇସାରିଛି, ଯାହା ପ୍ରାକ୍ଟିସ୍ କରିଥିଲି 6 ମନ୍ଥ ହଉ କାର 1 ଇୟର୍ ହଉ ପୁରା ଅଲରେଡି ହେଇସାରିଛି, ତ ମୁଁ ଯାହା ଯିବି ମାଇଣ୍ଡ କିପ୍ ଆଣ୍ଡ କାମ୍ ରଖିକି ଯିବି। ଆଉ ଏକ୍ଜାମ ହଲ୍ରେ ପଚାରିଲା ପରେ ଯୋଉ ଦେଖି ଦିଅନ୍ତି ସକାଳ 9ଟା ଯୋଉ ସିଫ୍ଟ, ସେଟା ଦେଖିବା ଭଲ କି କଣ କୋଉ ଲେଭେଲ୍ ଆସିଛି, ସକାଳ 9ଟା ସିଫ୍ଟ ରେ କଣ ଆସିଲା, ତା ପୂର୍ବ ଦିନ ସିଫ୍ଟ ରେ କଣ ଆସିଲା, ଏକ୍ଜାମ ହଲ୍ରେ ପଚାରିଲା ପରେ ବସି ସାରିଲା ପରେ ତା ସହିତ ଡିସ୍କସନ୍ କରନ୍ତୁ ନାହିଁ, ସବୁ ଡକ୍ୟୁମେଣ୍ଟ ଠିକ୍ ସେ ନେଇକି ଚାଲନ୍ତୁ, ପୁରା କିପ୍ ଆଣ୍ଡ କାମ୍ ରଖନ୍ତୁ, ଏହିଁ କହିବି। ନର୍ମାଲି ପିଲାଙ୍କର କଣ ହୁଏ ନା ଲେବେଲ ସମାନ ଥାଏ ଆମର, କିନ୍ତୁ ଏକ୍ଜାମ ହାଇପ ଆଉ ଗୋଟେ ହାଇପର ଟେନସନ ରେ ଏପଟ ସେପଟ ହେଇଯାଏ। ସେକେଣ୍ଡ, ମୁଁ ବି ତମ କଥାରେ ଏଗ୍ରି ଯେ ବହୁତ ବହି ପଢିବା ଦରକାର ନାହିଁ, ରାଦର ଦାନ ଗୋଟେ ବହିକୁ ବାରମ୍ବାର ପଢିବା ଦରକାର, ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପିଲାଙ୍କ ପାଇଁ। ଓକେ ଅର୍ଜିତ, ପ୍ରିଲିମ ଆଉ ମେନ୍ସ ପରେ ଇଣ୍ଟରଭ୍ୟୁ ପାଇଁ ମୁଁ କହିବାକୁ ଚାହିଁବି,
କାହିଁକି କହୁଛି, ବହୁତ ପିଲାଙ୍କୁ ମୁଁ ଦେଖିଛି, ବି ତାଙ୍କୁ ଆଡଭାଇଜ୍ ଆଉ ସଜେସନ୍ ଦେଇଛି। ନର୍ମାଲି ପିଲାମାନଙ୍କୁ ଗୋଟେ ମିଥ୍ ନାହିଁ, ଇଣ୍ଟରଭ୍ୟୁର ଜରୁରତ ନାହିଁ, କିନ୍ତୁ ଅଲ୍ ଇଣ୍ଡିଆ ଲେଭେଲରେ ଯେତେବେଳେ ଗୋଟେ ଏକ୍ସାମ୍ ହଉଛି, ସେ ଓଡ଼ିଶା ସିଭିଲ୍ ସର୍ଭିସ ହଉ କି ଇଣ୍ଡିଆନ୍ ସିଭିଲ୍ ସର୍ଭିସ ହଉ କି IBPS ପରୀକ୍ଷା ହଉ, ତମ ହିସାବରେ ମୁଁ ଫିଲ୍ କରୁଛି ତ ଇଣ୍ଟରଭ୍ୟୁ ବହୁତ ଦରକାର ଗୋଟେ ପିଲାକୁ, ତୁମ ହିସାବରେ ତମେ କଣ ଭାବୁଛ ଆଜ୍ ଏ ଆସ୍ପିରାଣ୍ଟ? ସାର୍, ଏଇଟା ସବୁ ସାର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିଲେ, ସବୁଠୁ ଲାଇଭ ସେସନ ଏଇଟା ଭାଇଟାଲ ପାର୍ଟ, ଇଣ୍ଟରଭ୍ୟୁ ସେସନ ମୁଁ ଏଇ କ୍ୱେଶ୍ଚନ ହିଁ ୱେଟ୍ କରିଥିଲି ସାର୍। ମୁଁ ସବୁ ପିଲାମାନଙ୍କୁ କହିବାକୁ ଚାହିଁବି ଯେତିକି ଅଛନ୍ତି ଲାଇଭରେ କି ପରେ ରେକର୍ଡେଡ୍ ଭିଡ଼ିଓ ଦେଖିବେ, ଏଇ IBPS ଏକ୍ଜାମ ହଉ କି ଆପଣଙ୍କର ସିଭିଲ ସର୍ଭିସ ଏକ୍ଜାମ ହଉ, ଇଣ୍ଟରଭ୍ୟୁର ୱେଟେଜ 20% ଥାଉ କି 25% ଥାଉ, ଇଣ୍ଟରଭ୍ୟୁ ଦେଲା ଭିତରେ ଆପଣ ଆପଣଙ୍କ ମେନ୍ସ ମାର୍କ ଜାଣିନଥାନ୍ତି, କି ଯେଉଁମାନେ ଇଣ୍ଟରଭ୍ୟୁ ବୋର୍ଡ ପ୍ୟାନେଲରେ ବସିଥାନ୍ତି ସେମାନେ ବି ଆପଣଙ୍କର ମେନ୍ସ ମାର୍କ ଜାଣିନଥାନ୍ତି। ତ ଏଥିପାଇଁ ଆପଣ ଇଣ୍ଟରଭ୍ୟୁକୁ ଜମା ନେଗ୍ଲେକ୍ଟ କରନ୍ତୁ ନାହିଁ। ଯୋଉ 20ରୁ 25 ଦିନ ମିଳୁଛି ସେଟା ମୁଁ କହିବା କଥା ସମସ୍ତେ ଜାଣିଥାନ୍ତି, ସମସ୍ତେ କନଫିଡେନ୍ସ ଥିଲେ ବି ଗୋଟେ ପ୍ରପର ଗାଇଡାନ୍ସ, ପ୍ରପର ଷ୍ଟ୍ରାଟେଜି ଦରକାର, ପ୍ରପର ମାର୍ଗଦର୍ଶକ ଦରକାର ଆଜିକା କମ୍ପିଟେଟିଭ ଯୁଗରେ। ତ ଇଣ୍ଟରଭ୍ୟୁ ଯୋଉ 20% ୱେଟେଜ ଭାବି ପିଲା ଛାଡି ଦେଉଛନ୍ତି, ଜମା ବି ନେଗ୍ଲେକ୍ଟ କରନ୍ତୁ ନାହିଁ, କାରଣ ସିଭିଲ ସର୍ଭିସ ଏକ୍ସାମରେ ବି ମ୍ୟାକ୍ସିମମ ଆମର ଯୋଉ ଆଗ୍ରିକଲଚର ଆସିଷ୍ଟାଣ୍ଟ ଆଗ୍ରିକଲଚର ହର୍ଟିକଲଚର ଅଫିସର ଥିଲା, ସେଥିରେ ବି ମ୍ୟାକ୍ସିମମ 3 ଜଣ ଥିଲେ ଜମା ଇଣ୍ଟରଭ୍ୟୁ ପ୍ୟାନେଲରେ। ମୁଁ କହି ରଖିବାକୁ ଚାହିଁବି ଯେ IBPS ପିଓଠୁ ବି IBPS ଶେଷରେ ସବୁଠୁ ମ୍ୟାକ୍ସିମମ ଯୋଉ ପ୍ୟାନେଲରେ ସବୁ ଥାନ୍ତି, ମ୍ୟାକ୍ସିମମ 7 ଜଣ ଥାନ୍ତି ପ୍ୟାନେଲିଷ୍ଟ। ତ ସେଠି ପୁରା ଏକ୍ସାମର ଇଣ୍ଟରଭ୍ୟୁ ଇଏରେ ପଶିଗଲା ମାନେ ରୁମ୍ରେ, ତ ପିଲା ବହୁତ ଗଡବଡ ହେଇଯାନ୍ତି। ତ ବହୁତ ମୋ ସହିତ ବି ସେଟା ହେଇଥିଲା, ମୋର ଫାର୍ଷ୍ଟ ଇୟର ଇଣ୍ଟରଭ୍ୟୁରେ ଓନ୍ଲି 60 marks ଥିଲା ଆଉଟ୍ ଅଫ୍ 100। ମୁଁ ଏଟା ସମସ୍ତଙ୍କୁ କହିବାକୁ ଚାହିଁବି, ତ ଇଣ୍ଟରଭ୍ୟୁ ଜମା ବି ହାଲକା ଭାବେ ନିଅନ୍ତୁନି ଇଣ୍ଟରଭ୍ୟୁ। ଏଥର ମୋର ଭଗବାନଙ୍କର ଯୋଉ କଣ ବି କେମିତି କହି ଧନ୍ୟବାଦ ଦେବି, କ୍ୱେଷ୍ଟ ସମସ୍ତ ମେମ୍ବର ମାନଙ୍କୁ ଜାଣିପାରୁ ନାହିଁ। ତ ଯୋଉ ମୁଁ ଯୋଉ ଇଣ୍ଟରଭ୍ୟୁ ଯୋଉ ମୁଁ ତାପରେ ଏଥର ମେନ୍ସ ମାର୍କସ ବାହାରିବା ଆଗରୁ ହିଁ ମୁଁ ଜଏନ୍ କରିଯାଇଥିଲି କ୍ୱେଷ୍ଟ। ଆଉ ଆଉ ମାର୍କେଟ ସେ ବି ବହୁତ ଅଛନ୍ତି, ବହୁତ କମ ଦାମରେ ଦେଇ ଦଉଛନ୍ତି, କିନ୍ତୁ ଦାମ ମ୍ୟାଟର କରେନି। ଜବ୍ ପାଇସାରିଲା ପରେ ଆପଣଙ୍କର ଯୋଉ 1000 ବି 1500 ଏକ୍ସଟ୍ରା ଯୋଉ ଯିଏ ବି ଏକ୍ସଟ୍ରା ନଉଛନ୍ତି ସେଟା ଆସ୍ତେ ଆସ୍ତେ ଡିମିନିସ ହେଇଯିବ, ତ କିଛି ମ୍ୟାଟର କରେନି। ଯଥାପି ଯିଏ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛନ୍ତି ଆମ ସାର୍ ଜାଣିଛନ୍ତି, ସାର୍ ସମସ୍ତଙ୍କୁ ବି ହେଲ୍ପ କରନ୍ତି, ସେମିତି କିଛି ନୁହେଁ। ତ ମୁଁ କହିବାକୁ ଚାହିଁବି କ୍ୱେଷ୍ଟର କଣ ଖାସିୟତ, ତ ମୁଁ ନିଜେ ମୋର କହିଲେ ବହୁତ ଖୁସି ଲାଗିବ। ତ ଫାର୍ଷ୍ଟ ଆମର ଯୋଉ ଯୋଉ ନଟ ଓନ୍ଲି ଯୋଉ ଆମକୁ ଆପଣ ବି ସାର୍ ଫାର୍ଷ୍ଟ କହିଥିଲେ, ଆମକୁ ଅଲଗା ପ୍ୟାନେଲିଷ୍ଟ ମେମ୍ବର ବି କହିଥିଲେ, ଯୋଉ ଏଜିଏମ ଡିଜିଏ ମାନେ ଆସନ୍ତି କ୍ୱେଷ୍ଟକୁ, ଇଣ୍ଟରଭ୍ୟୁ ଇଜ୍ ନଟ ଅଲ୍ ଏବାଉଟ୍ ନଲେଜ। ନଲେଜ ତ ଆମର ଟେଷ୍ଟ ହେଇସାରିଛି ଅଲରେଡି ମେନ୍ସ ଏକ୍ସାମରେ, ପ୍ରିଲିମ୍ସରେ ଆମର ଆକ୍ୟୁରେସି ଟେଷ୍ଟ ଯୋଉ ମ୍ୟାକ୍ସିମମ୍ ସ୍ପିଡ୍ ଟେଷ୍ଟ ହେଇସାରିଛି। ତ ଇଟ୍ସ ଅଲ୍ ଏବାଉଟ୍ ଦ ବିହେଭିୟର, ଦ ଆଟିଚ୍ୟୁଡ୍, ହାଉ ଷ୍ଟୁଡେଣ୍ଟ ମେଣ୍ଟେନ୍ସ ଇନ୍ ଦ୍ୟାଟ୍ ରୁମ୍। ମ୍ୟାଟର କରୁନି କି ସାର୍ 8ଟି କି 9ଟି କ୍ୱେଶ୍ଚନ ଯଦି ପଚାରୁଛନ୍ତି, ତାହେଲେ ଫାର୍ଷ୍ଟରୁ ଆପଣ ଯଦି 5-6ଟି କ୍ୱେଶ୍ଚନ ନ ଆସୁଛି ଯଦି ସ୍କିପ୍ କରିଯାଉଛନ୍ତି, କିନ୍ତୁ ତଥାପି ଯଦି ଆପଣ ଆଟିଚ୍ୟୁଡ୍ ମେଣ୍ଟେନ୍ ରଖୁଛନ୍ତି, ତାହେଲେ ବି ଆପଣ ଲାଷ୍ଟ ଗୋଟେ କି 2ଟା କ୍ୱେଶ୍ଚନ ଆନ୍ସର ଦେଇକି ଆପଣ 80% ନମ୍ବର ଇଜିଲି ରଖିପାରିବେ। ଆହୁରି ଗୋଟେ କଥା କହିବାକୁ ଚାହିଁବି ଯେ ଆମେ ବସିବା ଭିତରେ ଏଣ୍ଟ୍ରି କରିବାରୁ ବସିବା ଭିତରେ ଆମର 50-60% ଇଭାଲୁଏସନ୍ ହେଇସାରିଥାଏ, ଯୋଉଟା କି କୋର୍ସଟା ଆମର ଏତେ ଭଲସେ। ଆପଣ ସାର୍ ନିଜେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସାର୍ ନିଜେ ଗୋଟେ ଷ୍ଟୁଡେଣ୍ଟ ହେଇକି ବି ନିଜେ ଗୋଟେ ଷ୍ଟୁଡେଣ୍ଟ ହେଇକି କେମିତି ଦେଖେଇଲେ ଯେ ଇଣ୍ଟରଭ୍ୟୁରେ ଏମିତି ବସିବାକୁ ହୁଏ, ଏମିତି ଆଟିଚ୍ୟୁଡ୍ ମେଣ୍ଟେନ୍ କରିବାକୁ ହୁଏ, ଏମିତି ଫର୍ମାଲ ମେଣ୍ଟେନ୍ସ କରିବାକୁ ହୁଏ, ହେୟାର କଟ୍ ଏମିତି ସବୁ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମେଟେରିଆଲ୍ସ ମତଲବ ସବୁ ହିଁ ଆପଣ କହିଦେଇଥିଲେ ଇଣ୍ଟରଭ୍ୟୁରେ। ଏଚ୍ଆର୍ ସେସନ ବହୁତ ଇଣ୍ଟରାକ୍ଟିଭ ଥିଲା ଏଚ୍ଆର୍ ସେସନ। ଆଉ କମିଂ ଟୁ ଦ ପ୍ୟାନେଲିଷ୍ଟ ମେମ୍ବର ଇନ୍ ଆୱାର କ୍ୱେଷ୍ଟ, ତ ସେଠି ଆପଣ ଫାର୍ଷ୍ଟ ମୁଁ ରିକ୍ୱେଷ୍ଟ କରିଥିଲି, ଏଥର ବି ରିକ୍ୱେଷ୍ଟ କରିବି, ଡେମୋ କ୍ଲାସ ସାର୍ ମିନିମମ ଗୋଟେ କି 2ଟା ଦିଅନ୍ତୁ, ପିଲାମାନେ ଆସନ୍ତୁ ଆଉ ସବୁ ପିଲାମାନେ ଜାଣନ୍ତୁ, ତ ଜାଣିଛନ୍ତି କ୍ୱେଷ୍ଟ ଅଛି ବୋଲି। ତ କିଛି ପିଲାମାନେ ଭାବନ୍ତି ଯେ ଅଧିକ ପ୍ରାଇସ ବୋଲି କାହିଁକି ଆମେ କମ୍ ଦାମରେ ପଳେଇବୁ, ତ ସେଥିପାଇଁ କିଛି ପିଲା ବୋଧେ ନାମଞ୍ଜୁର ରୁହନ୍ତି। ତ ମୁଁ ପିଲାମାନଙ୍କୁ କହିବାକୁ ଚାହିଁବି ଡେମୋ ଇଣ୍ଟରଭ୍ୟୁ ଆସନ୍ତୁ ନେକ୍ସଟ ଇୟର ଡେମୋ ଇଣ୍ଟରଭ୍ୟୁ ଗୋଟେ କି 2ଟା ଦେଖନ୍ତୁ, ସେ ଜାଣନ୍ତୁ କଣ କ୍ୱାଲିଟି, କଣ କ୍ୱେଷ୍ଟର କ୍ୱାଲିଟି, ତ ଜାଣନ୍ତୁ ବହୁତ ବଡ ବଡ ଇନଷ୍ଟିଚ୍ୟୁଟ ଅଛି ସେଥିରେ ବି ତ ଆପଣ ଡେମୋ ପାଉଛନ୍ତି, କିନ୍ତୁ ଏଥିରେ ଗୋଟେ କି 2ଟା ନିଜେ ଜଏନ୍ କରିକି ଦେଖନ୍ତୁ ନେକ୍ସଟ ଇୟର ଦେଖନ୍ତୁ, ଆପଣ ନିଜେ ଫିଲ୍ କରିବାରେ ଫାଷ୍ଟ ଦ ଡିଫରେନ୍ସ ବିଟୱିନ୍ ଦ ଅଦର ଇଣ୍ଟରଭ୍ୟୁ ସେସନ ଆଣ୍ଡ ଦ କ୍ୱେଷ୍ଟ ଇଣ୍ଟରଭ୍ୟୁ ସେସନ। ଯୋଉ ଆମର ଯେତିକି ବି ଏଜିଏମ ଡିଜିଏମ ସବୁ ସେଇ ଲେବୁଲ ହିଁ ସବୁ ଆସନ୍ତି, ସବୁ ପ୍ୟାନେଲିଷ୍ଟ ବସନ୍ତି, ଆଉ ମିନିମମ 8ରୁ 9ଟି ମକ୍ ଟେଷ୍ଟ ହୁଏ, ଆଉ ସବୁ ମକ୍ ଟେଷ୍ଟ ପରେ ଆମକୁ ଡେଲି ଆନାଲିସିସ୍ ଦିଆଯାଏ, ତମର କୋଉଥିରେ କଣ ରହିଲା, ଡେଭଲପମେଣ୍ଟ କଣ ହେଲା, ଗୁଡ୍ କି ପୁଅର ଲେବୁଲ ସବୁ। ଆଉ ଗୋଟେ ବଡ କଥା ହେଲା, ମୁଁ +2 ପରେ ମେଡିକାଲ କୋଚିଂ ନେଇଥିଲି, ସେଠି ଆକାଶ ଆଉ ବିନାୟକ ଭିତରେ ମୁଁ ଡିଫରେନ୍ସ ଗୋଟେ କହିବାକୁ ଚାହିଁବି, ମାନେ ଇନଷ୍ଟିଚ୍ୟୁଟ ନାମ ନକଥା, ଯୋଉଠି ବେଶୀ ପିଲା ଥାନ୍ତି ସେଠି କେୟାରିଂ ଏତେ ନିଅନ୍ତିନି, କିନ୍ତୁ ଯୋଉଠି ଆମର ଏଠି ଗୋଟେ ଫ୍ୟାମିଲି ଭଳିଆ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସ୍ କୁ ଯାହା ବି ଡାଉଟ୍ ହେଲା, ଏଠି ଆମର କ୍ୱେଷ୍ଟର ମେମ୍ବର୍ସ ମାନେ ବ୍ୟାଙ୍କିଂ ଆୱାରନେସ୍ କଥା ହେଲା କି କେମିତି ଆମର କେମିତି ଆଟିଚ୍ୟୁଡ୍ ମେଣ୍ଟେନ୍ କରିବା, କି ଏମିତିକି ଆପଣ ସାର୍ ଫର୍ମାଲ କଲର ପର୍ଯ୍ୟନ୍ତ ବି ଆମେ ଆପଣଙ୍କୁ ପଚାରିକି ଯାଉଛୁ, ମନେ ଥିବ ଏମିତି ଟାଏ କଲର ବି ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇବୁ, ଏଇ ଟାଏ କଲର ରହିବ କି ନାହିଁ, ଯେତେ ମୁଁ ପ୍ରେଜ କଲେ ବି କମ୍ ହବ। ମୁଁ ଏତିକି ରିକ୍ୱେଷ୍ଟ କରିବି ନେକ୍ସଟ ଇୟର ଆପଣଙ୍କ ଇନଷ୍ଟିଚ୍ୟୁଟ ଆସିକି ପ୍ଲିଜ କିଛି ଡେମୋ କ୍ଲାସ ଦିଅନ୍ତୁ ପିଲାଙ୍କୁ, ଗୋଟେ କି 2ଟା ଡେମୋ ଇଣ୍ଟରଭ୍ୟୁ ସେସନ ହଉ। ଓକେ, ନିଶ୍ଚିନ୍ତ ଅର୍ଜିତ, ତମ କଥା ସଦାବେଳେ ମୁଁ ରଖିବି, ସଦାବେଳେ କାହିଁକିନା ତମମାନଙ୍କ ପାଇଁ ମୁଁ ଅଛି,
तमन मोर एक्जिस्टेंस अच्छे तो आम गोटे कॉइन दि साइड के जेकोसी एवं बोली ना जब भी चाहिए जेकोसी गोटे कथा हो तुम मत जेकोसी क्वेस्ट आलुमुनि जदि मत एडवाइस दिए मुझे एडवाइस एक्सेप्ट कैर जब एक्सेप्ट योग्य होती रखी राइट अरजित मुझे जानवाक चाहिए अरजित जो नेक्स्ट भाई मान अच्छा नॉट ओनली ए फोर जेहेतु ओडिशा गोटे आम गरीब राज्य पेरेंटल इनकम एत ना बहुत कम लोक जॉब कर तुम फॉर्चुनेट तुम फादर जॉब करते बहुत गरीब पिला कोरापुट मलकानगिरी फुलवाणी आसमान तुम कौन एडवाइस दब फ्यूचर रे डेवलपमेंट करिया पाए सर एकरा कहिबा गुरु फर्स्ट मुड छिचोरे मूवी गोटे देखती गोटे छिचोरे मूवी आसतिला हिंदी रो तार गोटे डायलॉग मते बहुत इंस्पायर करतला से सेप्टेम्बर अक्टोबर रे से डायलॉग मु सबले मु सेटा मोबाइल रे रखिता कि लेखि रखिता नोट्स बुक रे जे कि आमे ओडिया रे ताको सर मु कहूची जे कि आमे सक्सेस पाई साइला परे ताको केमिथि सेलिब्रेट करिवा ए प्लान सर आमे समस्त पाखरे अछि एमति पार्टी करिवा एमति ट्रीट दवा समस्त करिवा एमते अछि किंतु फेलर होइ साइला परे कि बहुत बहुत कम कटअप टू धर क्लियर बहुत पिला कर भी होउनी सेटा होइ साइला परे ताको फेलर को केमिथि हैंडल्स करिकि सेइ पीरियड फ्रस्ट्रेशन न रहिकि आमे जुनून के साथ केमिथि आगु को बढिया होबो केमिथि मोटिवेटेड रहिया होबो सेटा आमे किछि भाबु नांदी जोटा कि दुई तीन मास टाइम हमर लॉस कर दउछि फ्रस्ट्रेशन हि पळउछि तो मुझे समस्त कहक चाहिए मो भाई भाई मानक डिप्रेस हूँ ना जमा डिप्रेस लगे छह दिन सात दिन हे आप सहित फैमिली अच्छा आप जो कोचिंग सेन्टर जॉन होती भी अच्छा तो सी सब सार अच्छा कनसल्ट करूँ समस्त किसी गोटे सक्सेस स्टोरी पचर जहाँ स्ट्रगल स्टोरी अच्छी मुझे कहक चाहिए मो बापा तो लेक्चर आज्ञा मो बापा लेक्चर अच्छा फिजिक्स एवं प्रोफेसर हेल्ले तो जॉन कर 10-15 वर्ष पर्यटन सी मैनेजमेंट हि पाला ओनली 10-15 हजार पाते आमे 10 रु एठी जाजपुर टाउन ने 10-15 वर्ष रेंट रे रही कारण मुझे फेस देखे आसली भात डाली आलु खाई सर 10-15 वर्ष रही तो से फेस देखे ही आस तो सर हो कि जहाँ भी पैसा आसा तेणु यूटिलाइज करवा शिखा दरकार तो फ्रस्ट्रेसन के दरकार ना सियोर हार्डवर्क कर मैंने स्ट्राटेजी साथ जाऊँच मैंने सियोर आपको सक्सेस मिल तो वर्षे 2 वर्ष भांगी बढ़िया कथ नुहे कारण मोर भी लस हो मोर भी मेडिकल इयर्स मोर जाए जॉन कर समस्त स्ट्रगल स्टोरी अच्छी तो आप समस्त स्ट्राटेजी शुणु निजे निजर स्ट्रंग विकनेस पॉइंट नहीं स्ट्राटेजी बनातु आउ सब गोटे मार्गदर्शक जरूरत था आप जहाँ कोई मार्गदर्शक सेटल कर समस्त मार्गदर्शक अरजित तो मुझे अरजित बैंक ऑफ इंडिया एफओ रु चाहिए गोटे जिनस जानवाई बैंकिंग सहित स्टिक करेंगे ना सिविल सर्विस आड़ को मुआईवा ट्राए करेंगे नाई सर आम हस्टेल तो बहुत पिला अलग मुझे भी सिविल सर्विस किनि सिविल सर्विस बही किनी बास खाली जनरल नलेज के पढ़ी आम हस्टेल सब पिला जानी कलेज बहुत खुशी अच्छी जैक मुझे ग्राजुएसन एंड पीजी सब सब्जेक्ट कली से रिलेटेड ही जब पाइली बैंक एग्रीकल्चर सहित ही मो फार्मर सहित ही डील करी मो जहाँ ही आशा था मुझे बहुत खुशी मुझे ही आगे जी पिलाम डायभर्ट करम गोटे फिक्स रखुकी पचर माड़ चलत फास्ट थर सक्सेस न होती मोटेड हूँ निजे आपको सब मोटेड करा नए निजे ही सेल्फ मोटेड हम के मोटेसन देखिए देखिए निजे ही सेल्फ मोटेड रही कह चाहिए लकडाउन समय टाइम पूरा ठीक सदुपयोग यूज करतेक भी जहाँ अनलाइन प्लाटफर्म अच्छी आम क्वेस्ट भी आज जेहतु भी देखिपर आपड़ ये डेमो क्लास भी यूट्यूब्रे भी छड़ा हो फेसबुक फ्री लाइव क्लासेस छड़ा होस्ट रोचान मैडम नौ देखु सुविधा हिसाब से जॉन कर आज शो रहा अतिथि भाव अरजित साहू आईबीपीएस पीओ 2019-20 आज एग्रीकल्चरल ऑफिसर्स थिले बहुत कथा शिखा को मिलला स्टूडेंट मान को भी फ्यूचर रे जो माने बैंकिंग एस्पिरेंट्स एनी कॉम्पिटिटिव एस्पिरेंट्स भी शुणा मिलला ये शो माध्यम मु अरजित को थैंक्स जनाऊे आ प्रार्थना करुचे से निहांति बैंक ऑफ इंडिया बहुत ऊपर पोस्ट को जाई रिटायर्ड करंतु चेयरमैन जदि भी कहि पर जगन्नाथ पाखरे एतिकी प्रार्थना करबे थैंक यू अरजित फॉर द गेस्ट इन द शो तो आज मो कथा एतिकरे रखिले मु चंद्रबानु मैया क्वेस्ट चेयरमैन नेक्स्ट वीक थरो मु भाबीची एई मो कथा कार्यक्रम वीकली दिथर दुई दिन करा जेबो गोटे बुधवार दिन करा जेबो गोटे रविवार दिन करा जेबो ए इवनिंग 8टा बेले आ आपन माने हम सहित रहिबा पई मु चाहूची आउ आपण मानकर उन्नति पई आपण मानको बेनिफिट होबा पई 1% भी बेनिफिट हो डिफरेंट बैंकर्स हो डिफरेंट सक्सेसफुल कैंडिडेट मन आणिबा को चेष्टा करबो तो आज मु एतिके रहूची थैंक यू अरजित थैंक यू ऑल द व्यूअर्स इन फेसबुक थैंक यू वेरी मच।